କୋରାପୁଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସୁନାବେଡ଼ା ନିକଟ ଘାତଗୁଡ଼ା NH-26ରେ ଦୁର୍ଘଟଣା ଘଟିଛି। ଅଳ୍ପକେ ବର୍ତ୍ତିଛନ୍ତି 40ରୁ ଅଧିକ ଯାତ୍ରୀ। ବସ୍ଟି ବ୍ରହ୍ମପୁରରୁ ନବରଙ୍ଗପୁର ଯାଉଥିଲା। ଟ୍ରକ୍ଟି କୋରାପୁଟ ପଟୁ ଆସୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ସମସ୍ତ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋରାପୁଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ଏବଂ 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସୁନାବେଡ଼ା ନିକଟ ଘାତଗୁଡ଼ା NH-26ରେ ଏହି ଦୁର୍ଘଟଣା ଘଟିଛି ଏବଂ 40ରୁ ଅଧିକ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ବସ୍ଟି ବ୍ରହ୍ମପୁରରୁ ନବରଙ୍ଗପୁର ଯାଉଥିବାର ସୂଚନା ରହିଛି। ଟ୍ରକ୍ଟି କୋରାପୁଟ ପଟୁ ଆସୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟ ନାରାୟଣ ପଣ୍ଡା। ସୂର୍ଯ୍ୟ, କେତେବେଳେ ଏହି ଦୁର୍ଘଟଣା ଘଟିଲା ଏବଂ ଅପଡେଟ୍ କ'ଣ ଆସୁଛି? ନହେଲେ ଦେଖନ୍ତୁ, ଗତକାଲି ରାତି 3:45 ସମୟରେ ଏହି ଘଟଣା ଘଟିଛି। ବସ୍ଟି ସେପଟୁ ବ୍ରହ୍ମପୁରରୁ ନବରଙ୍ଗପୁର ଅଭିମୁଖେ ଆସୁଥିଲା। ଏ ଯୋଉ NH-26 ଅଛି ଆମର ସୁନାବେଡ଼ା ପରେ ପରେ ଘାଟଗୁଡ଼ା ଅଛି, ଘାଟଗୁଡ଼ା ପାଖରେ ଟ୍ରକ୍ ସାଙ୍ଗେ ମୁହାଁମୁହିଁ ହୋଇଯାଇଥିଲା। ଯେହେତୁ ଝିପ୍ଝିପ୍ ବର୍ଷା ଟିକେ ଲାଗିଥିଲା ଏବଂ କୁହୁଳିଆ ପାଗ ଥିଲା, ବସ୍ଟି ଦ୍ରୁତଗାମୀ ଥିଲା ଏବଂ ତାର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ସେ ଠିକ୍ ସମୟରେ କଭରେଜ୍ ବି କରୁଥିଲା, କିନ୍ତୁ ମାନେ ଅଳ୍ପକେ ବଞ୍ଚି ଯାଇଛନ୍ତି କହିବା ଆମେ ପୁରା ସମସ୍ତ ଯାତ୍ରୀ। ଯେହେତୁ ଖୁବ୍ ଜୋରରେ ଆକ୍ସିଡେଣ୍ଟ ହେଇଥିଲା, ମଧ୍ୟ କାହାକୁ କିଛି କ୍ଷତି ଘଟିନି, ମୃତାହତ ଏବେ ଯାଏଁ କେହି ହେଇନାହାନ୍ତି। ଡ୍ରାଇଭର ଟିକେ ଅଧିକ ଗୁରୁତର ହେଇଛନ୍ତି, ଆହତ ହେଇଛନ୍ତି, ତାଙ୍କୁ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ରଖାଯାଇଛି। ଅନ୍ୟାନ୍ୟ ଯାତ୍ରୀମାନେ ଯୋଉ ଥିଲେ ସେମାନଙ୍କର ସମ୍ପର୍କୀୟ, ଯେହେତୁ ନବରଙ୍ଗପୁର କୋରାପୁଟ ଜୟପୁରର ଲୋକ ଥିଲେ, ସେମାନଙ୍କ ସମ୍ପର୍କୀୟ ଏବଂ ଅନ୍ୟାନ୍ୟ ବସ୍ ସୁବିଧାରେ ସେମାନେ ଚାଲି ଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକ ବି ପହଞ୍ଚିଥିଲେ। ନଳିନୀ, ସୂଚନାରେ ଜାଣିବା ପାଇଁ ଚାହିଁବୁ ଯେ ଦୁର୍ଘଟଣାର କାରଣ କ'ଣ? ବସ୍ଟି ଦ୍ରୁତ ଗତିରେ ଥିଲା ନା ଟ୍ରକ୍ଟି? ପ୍ରକୃତରେ କେଉଁ କାରଣ ପାଇଁ ଏଭଳି ଏକ ଦୁର୍ଘଟଣା ଘଟିଲା? ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି, ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଏ ପ୍ରସଙ୍ଗରେ? ଦେଖନ୍ତୁ, ବସ୍ରେ ତ ବହୁତ ଯାତ୍ରୀ ଥିଲେ, ଆମେ ଯାଇଥିଲୁ, ସେ ପ୍ରାୟ ଅଧିକରୁ ଅଧିକ ଯାତ୍ରୀ ଶୋଇପଡ଼ିଥିଲେ। ସେ ସମୟଟା ନିଦ ଆସିଯିବା ସମୟଟା 3:45-4 ସମୟରେ ବସ୍ଟି ସ୍ୱାଭାବିକ ଭାବରେ ସେଇ ଯୋଉ ବସ୍ଟି ରହିଛି ନବରଙ୍ଗପୁର ବରହମପୁର ଭାୟା ପାରଳାଖେମ, ସେ ସବୁଦିନ ସେମାନଙ୍କର ରେଗୁଲାର ଷ୍ଟାଫ ଯାଇଥାନ୍ତି, ସେମାନେ ପୁରା ଏକଦମ ଅଭିଜ୍ଞ ଷ୍ଟାଫ ଥିଲେ। ଯେହେତୁ ଟ୍ରକ୍ଟି ସେମାନେ ରାତି 3:45ରେ ଆସୁଥିଲା, ଟ୍ରକ୍ଟା ହେଡ୍ଲାଇଟ୍କୁ ମାନେ ବସ୍ ଲାଇଟ୍କୁ ସେ ଦେଖିପାରିନଥିଲା, ବହୁତ ଜୋରରେ ଆସୁଥିଲା ଏବଂ ବ୍ରେକ୍ ମାରିବା ପାଇଁ ଚେଷ୍ଟା କରି ବସ୍ ମଧ୍ୟ ବ୍ରେକ୍ ଟି ଦେବା ପାଇଁ ଚେଷ୍ଟା କରିଥିଲା। ତଥାପି ବସ୍ କିମ୍ବା ଟ୍ରକ୍ କେହି ବି ଅଟକି ନଥିଲେ, ଯଦ୍ୱାରା କି ଏହି ଘଟଣା ଘଟିଯାଇଛି। ଆଉ ମୋଟାମୋଟି ଭାବେ ଆମେ କହିବା, ଟ୍ରକ୍ର ବେପରୁଆ ଗାଡି ଚାଳନା ଆଉ ଟିକେ ଅଧିକ ଥିଲା, ଯେହେତୁ ସମୟ ଠିକ୍ ସମୟ ନଥିଲା, 3:30-4 ସମୟ ବହୁତ ମାନେ ଅସୁବିଧା ସମୟ, ସେ ସମୟରେ ଆଖି ପଡ଼ିଯାଏ, ଡ୍ରାଇଭରଙ୍କୁ ନିଦ ପଳି ଆସେ ଏବଂ ଏଇ ଟାଇପ୍ର ଅସୁବିଧା ଥିଲା। କିନ୍ତୁ ଟ୍ରକ୍ଟିର ହିଁ ଭୁଲ ବୋଲି ସମସ୍ତେ କହୁଛନ୍ତି। ବସ୍ ବି ଚେଷ୍ଟା କରିଛି ବଞ୍ଚାଇବା ପାଇଁ, ଟ୍ରକ୍ ବି ରହିବା ପାଇଁ ଚେଷ୍ଟା କରିଛି। ଯଦି ଆଉ ଟିକେ ଦ୍ରୁତ ଗତି ଥାଆନ୍ତା ତାହେଲେ ବହୁତ ଲୋକଙ୍କର ମାନେ ଦୁର୍ଘଟଣାରେ ଆଜି ପ୍ରାଣ ଯାଇଥାନ୍ତା। ଯାହା ଦୁଇଟି ବସ୍ ବା ଟ୍ରକ୍ର ଡ୍ରାଇଭର ମାନେ ସୁରକ୍ଷିତ ଅଛନ୍ତି ନା ସେମାନେ ଆହତ ହୋଇଛନ୍ତି? ନା, ବସ୍ର ଡ୍ରାଇଭର ଆହତ ହୋଇଛନ୍ତି, ତାଙ୍କୁ ପ୍ରଥମେ ନିକଟସ୍ଥ ଇଏକୁ ନିଆଯାଇଥିଲା, ବର୍ତ୍ତମାନ ନଳିନ ମେଡିକାଲ କଲେଜକୁ ଅଣାଯାଇଛି। ତଥାପି ସେମିତି କିଛି ବହୁତ ଜୋରରେ ଗୁରୁତର ହେଇନି, ତାଙ୍କର ଯାହା ବି ଚିକିତ୍ସା ଚାଲିଛି। ଯେଉଁ ଭିଜୁଆଲ ଆମେ ଦେଖୁଛୁ ଯେ କିଭଳି ଭାବରେ ଟ୍ରକ୍ ଏବଂ ବସ୍ର ସାମ୍ନା ପଟୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଯାଇଛି ଏବଂ ଅଧିକ ଟ୍ରକ୍ଟି କ୍ଷୟକ୍ଷତି ଘଟିଛି ଟ୍ରକ୍ଟିର, ତେବେ ଏଭଳି କ୍ଷେତ୍ରରେ ଯେଉଁ 6 ଜଣ ଯାତ୍ରୀ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରେ କୌଣସି ଶିଶୁ ରହିଛନ୍ତି କି? ନାଇଁ, ବର୍ତ୍ତମାନ ଦେଖନ୍ତୁ, ସେଇଟା ସେପଟେ ଶିଶୁ କିମ୍ବା ମହିଳାଙ୍କର ସେମିତି କିଛି ମାନେ ଆହତ ହେଇନାହାନ୍ତି, ସେମାନେ ଭିତର ପଟକୁ ବସିଥିଲେ ସମସ୍ତେ। ସାମ୍ନାପଟେ ଯୋଉ ବସିଥିଲେ କିଛି ଜଣ ସେମାନେ ହିଁ ଆହତ ହେଇଛନ୍ତି, ସେମାନଙ୍କ ଭିତରେ ବର୍ତ୍ତମାନ ଶିଶୁ କେହି ନାହାନ୍ତି ଏବଂ ଗୁରୁତର ମଧ୍ୟ ବିଶେଷ ଗୁରୁତର ଯାହାକୁ ଆମେ କହିବା ସେ ଗୁରୁତର ଭାବେ ହେଇନାହାନ୍ତି। ଏଇଟା କହିବା ଆମେ ଗୋଟେ ସୌଭାଗ୍ୟ ବଶତଃ ସେମାନେ ସବୁ ବଞ୍ଚି ଯାଇଛନ୍ତି, ନହେଲେ ମୃତ୍ୟୁ ମୁଖରୁ କେହି ବି ବଞ୍ଚି ନଥାନ୍ତେ। ଯୋଉ ଟାଇପ୍ର ଆପଣ ଭିଜୁଆଲ ଦେଖୁଛନ୍ତି, ଯୋଉ ଟାଇପ୍ର ଗୁରୁତର ଦୁର୍ଘଟଣା ଘଟିଛି, ଏ ଘଟଣାରେ କେହି ବଞ୍ଚିବାର ବହୁତ ଚାନ୍ସ କମ୍ ଥାଆନ୍ତା, କିନ୍ତୁ କିପରି ଭାବେ ବଞ୍ଚିଛନ୍ତି ଏଇଟା ଗୋଟେ ସୌଭାଗ୍ୟବଶତଃ ବଞ୍ଚିଛନ୍ତି କହିଲେ ସୌଭାଗ୍ୟବଶତଃ ସମସ୍ତେ ବଞ୍ଚିଛନ୍ତି। ତେବେ ସୂର୍ଯ୍ୟ ନାରାୟଣ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଭିଜୁଆଲ ମାଧ୍ୟମରେ ଆମେ ଯାହା ଦେଖୁଛୁ ଯେ ଘଟଣାସ୍ଥଳରେ ଏହି ଦୁର୍ଘଟଣା ଘଟିବା ପରେ ପଛରେ ଅନେକ ବସ୍ ଅଟକି ରହିଛି, ଯାହାଫଳରେ ନିହାତି ଭାବରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବ, ତେବେ ବର୍ତ୍ତମାନ ସେଠାରେ ପରିସ୍ଥିତି କିଭଳି ରହିଛି? ଯାତାୟାତ ସ୍ୱାଭାବିକ ହେଲାଣି କି ନାହିଁ? ନଳିନୀ, ଯାତାୟାତ ସ୍ୱାଭାବିକ ହେଲାଣି, ଯେହେତୁ NH-26କୁ ବହୁତ ସମୟ ଗାଡି ବସ୍ ରହିପାରିବନି, ଯେହେତୁ ଲଙ୍ଗ ଗାଡି ଗୁଡାକ ଦେଖନ୍ତୁ, ଆପଣ ଦେଖିବେ କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ପାରାଦୀପ କୁହନ୍ତୁ, ବରହମପୁର କୁହନ୍ତୁ, ସେପଟର ସବୁ ବସ୍ ଗୁଡାକ ଏଇ ଟାଇମ୍ରେ ହିଁ କ୍ରସ୍ କରନ୍ତି। ଯେହେତୁ ଗୋଟେ ଦୁର୍ଘଟଣା ଘଟିଲା, ସରକାରୀ ବସ୍ ଘଟିଲା ଏବଂ ସାମ୍ନାସାମ୍ନି ମୁହାଁମୁହିଁ ଦୁର୍ଘଟଣା ଘଟିଲା, ସେଇଥିପାଇଁ ସମସ୍ତେ ବସ୍ ଅଟକି ଥିଲେ। କ'ଣ ହେଇଛି, କାଜୁଆଲିଟି କ'ଣ ଅଛି କି କାହାର ଗୁରୁତର ହେଇଛି କି, ଏସବୁ ଜିନିଷ ଲକିଲେ ତାପରେ କାହା ଲୋକ ରହିଛନ୍ତି କି ଚିହ୍ନା ପରିଚୟ ସମ୍ପର୍କୀୟ, ଏମାନଙ୍କୁ ଖୋଜିବା ପାଇଁ ବହୁତ ଗାଡି ଅଟକି ରହିଥିଲା।
ପରେ ପରେ ପୋଲିସ ପାଖକୁ ମଧ୍ୟ ଖବର ଯାଇଥିଲା, ସ୍ଥାନୀୟ ଲୋକଙ୍କ ପାଖକୁ ବି ଖବର ଯାଇଥିଲା ଏବଂ ଯେହେତୁ ସକାଳ ହେଇ ଆସୁଥିଲା ଚାରିଟା ପରେ ପରେ ଯେହେତୁ ହେଇଯାଇଥିଲା ଲୋକଙ୍କୁ ଆସିବା ଆରମ୍ଭ ହେଇଯାଇଥିଲେ। ଯେହେତୁ ଗୋଟେ ସରକାରୀ ବସ୍ ଦୁର୍ଘଟଣା ଘଟିଛି, ଲଙ୍ଗ ରାସ୍ତାର ବସ୍ଟି ଘଟିଛି ଆଉ ନବରଙ୍ଗପୁର, ଜୟପୁର, କୋରାପୁଟ, ସୁନାବେଡ଼ା ସେ ଅଞ୍ଚଳର ଲୋକ ସେଇଟାରେ ସବୁଦିନ ଯିବା ଆସିବା କରନ୍ତି ବା ମ୍ୟାକ୍ସିମମ୍ ଲୋକ ଜୟପୁରରୁ ଯାଆନ୍ତି ସେ ଗାଡ଼ିରେ, ତେଣୁ ବସ୍ ଗୁଡାକ ଅଟକିଥିଲା ଏବଂ ସେଇ ଯୋଉ ବସ୍ ଯାକ ଅଟକିଛି ସେମାନେ ସବୁ ଭୁବନେଶ୍ୱର, କଟକ, ବ୍ରହ୍ମପୁରରୁ ଫେରୁଥିଲେ ସେମାନେ ଜୟପୁର, ନବରଙ୍ଗପୁର ଆଉ ଉମରକୋଟ। ଦୁର୍ଘଟଣା ଘଟିବା ମାନେ ଦେଖିକି ସେମାନେ ଅଟକିଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱାଭାବିକ ଜଣାପଡୁଛି ଯେ ସ୍ୱାଭାବିକ ହୋଇଛି ଯାତାୟତ, ସବୁକିଛି ଠିକ୍ଠାକ୍ ରହିଛି ଏବଂ ଅପରପକ୍ଷରେ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜି ଆପଣଙ୍କ ସମସ୍ତ ସୂଚନା ପାଇଁ।